ଗୋଟିଏ ଗ୍ରାମରେ ମଟୁ ଏବଂ ଘଷିଟାରାମ ଦୁଇ ଜଣ ରହୁଥିଲେ। ଦୁଇ ଜଣ ଭଲ ସାଙ୍ଗ ଥିଲେ। ମଟୁ ବହୁତ ଗରିବ ଥିଲା, କିନ୍ତୁ ତାର ବହୁତ ଭଲ ଗୁଣ ଥିଲା। ଘଷିଟାରାମ ଧନୀ ହୋଇଥିଲା, ବହୁତ ଅହଙ୍କାରୀ ଥିଲା। ଘଷିଟାରାମର ବାପା ଗାଁର ସରପଞ୍ଚ। ତାଙ୍କ ପାଖରେ ବହୁତ ଜମି ଥିଲା। କିନ୍ତୁ ମଟୁ ଏବଂ ଘଷିଟାରାମ ଭଲ ସାଙ୍ଗ ଥିଲେ। ଯେଉଁଠିକୁ ଯାଉଥିଲେ ଦୁଇ ଜଣ ସାଙ୍ଗ ହୋଇ ଯାଉଥିଲେ, ଆଉ ସାଙ୍ଗରେ ମଧ୍ୟ ଆସୁଥିଲେ। ଏମିତି କିଛି ଦିନ ବିତିଗଲା। ସେହି ଗ୍ରାମରେ ପତ୍ଲୁ ନାମରେ ଗୋଟିଏ ଝିଅ ଯାଉଥିଲା। ଦେଖିବାକୁ ବହୁତ ସୁନ୍ଦର ଥିଲା, ଆଉ ମଟୁ ଘଷିଟାରାମ ତାକୁ ଦେଖିନେଲେ। ତାପରେ ଘଷିଟାରାମ ମଟୁକୁ କହିଲା, ଆରେ ମଟୁ, କେତେ ସୁନ୍ଦର ଝିଅ, ମୁଁ ତ ତାକୁ ହିଁ ବାହା ହେବି। ମୁଁ ମୋ ବାପାଙ୍କୁ କହିବି, ସେ ନିଶ୍ଚୟ ସେ ଝିଅ ସହିତ ମୋର ବାହା କରିଦେବେ। କେତେ ସୁନ୍ଦର ଝିଅ ଦେଖିବାକୁ ଜାଣିଛୁ ମଟୁ। ତାପରେ ମଟୁ କହିଲା, ଆରେ ଭାଇ ଘଷିଟାରାମ, ମୁଁ ବି ସେଇ ଝିଅକୁ ଭଲ ପାଏ। ମୁଁ ବି ସେଇ ଝିଅକୁ ବାହା ହେବି। ତାପରେ ଘଷିଟାରାମ ହସିକି କହିଲା, ଆରେ ଭାଇ, ସେ ଝିଅ ତମକୁ କାହିଁକି ବାହା ହେବ? ତମ ପାଖରେ କ'ଣ ଅଛି? ତମେ ତ ବହୁତ ଗରିବ। କିନ୍ତୁ ମୋ ବାପା ଗାଁର ସରପଞ୍ଚ। ମୋ ବାପାଙ୍କୁ କହିଲେ ମୋ ସହିତ ସେ ଝିଅ ବାହାଘର କରେଇ ଦେବେ। ତୁମ ସହିତ କେବେ ବି ନୁହେଁ। ଘଷିଟାରାମ ମଟୁର ମଜାକ ଉଡ଼ାଇ ସେଇଠାରୁ ଚାଲିଗଲା। ଆଉ ମଟୁ ମନ ଦୁଃଖ କରି ଚାଲିଗଲା। ଆଉ ଦୁଇ ଜଣଙ୍କ ସାଙ୍ଗ ମଧ୍ୟ ସେଇ ଦିନଠାରୁ ଭାଙ୍ଗିଗଲା। ଆଉ ମଟୁ ଘରକୁ ଆସି କହୁଛି, ଆରେ ଘଷିଟାରାମ ସତ କହୁଛି, ମୁଁ ତ ବହୁତ ଗରିବ। ଆଉ ସେ ଝିଅ ମୋତେ କାହିଁକି ବାହା ହେବ? ଏସବୁ କଥା ପତ୍ଲୁ ଶୁଣୁଥିଲା। ତାପରେ ପତ୍ଲୁ ମଟୁ ପାଖକୁ ଆସି କହିଲା, ଆରେ ମଟୁ, ତମେ କ'ଣ କହୁଛ? ତମେ ଗରିବ ହେଲେ କ'ଣ ହେଲା, କିନ୍ତୁ ତମେ ବହୁତ ଭଲ ମଣିଷ। ମୁଁ ତୁମକୁ ସେଦିନ ଦେଖିଥିଲି, ଗୋଟିଏ ବୁଢ଼ା ଲୋକକୁ ସାହାଯ୍ୟ କରିଥିଲ, ଆଉ କିଛି ତାକୁ ଟଙ୍କା ଦେଇଥିଲ। ସେଇ ଦିନଠୁ ମୁଁ ତୁମକୁ ଭଲ ପାଇ ବସିଛି। ତମେ ବହୁତ ଭଲ ଅଟ। ପରର ଉପକାର କର। ମୁଁ ବାହା ହେବି ତ ତମକୁ ହିଁ ବାହା ହେବି। ଆଉ ଦୁଇ ଜଣ ବାହା ହୋଇଗଲେ। ତାପରେ ମଟୁ ପତ୍ଲୁ ସହିତ ଘଷିଟାରାମ ପାଖକୁ ଗଲା ଆଉ କହିଲା, କ'ଣ ଘଷିଟାରାମ, ମଜା ଆସିଲା? ଆରେ ଏଇଟା କେମିତି ସମ୍ଭବ? ମୋତେ ବାହା ନ ହୋଇ ମଟୁ ବାହା ହେଇଗଲା। ଆଉ ପତ୍ଲୁ କହିଲା, ତମେ ବହୁତ ଖରାପ ମଣିଷ। ଆଉ ମଟୁ ଗରିବ ହେଲେ କ'ଣ ହେଲା? ମଟୁ ବହୁତ ଭଲ ଲୋକ, କାରଣ ସେ ପରୋପକାରୀ। ଆଉ ଗୋଟିଏ ବୁଢ଼ା ଲୋକର ସାହାଯ୍ୟ କରିଥିଲେ। ତମ ପରି ନୁହେଁ ଅହଙ୍କାରୀ। ଏହା କହି ଦୁଇ ଜଣ ସେଠାରୁ ଚାଲିଗଲେ।